ଦେଖନ୍ତୁ, କଂଗ୍ରେସ ଦଳ ହେଉଛି ଭାରତବର୍ଷର ବୃହତ ଦଳ, ବଡ଼ ଦଳ, 136 ବର୍ଷର ଉର୍ଦ୍ଧ୍ୱ ବର୍ଷର ଦଳ, ଏବଂ କଂଗ୍ରେସରେ ସବୁବେଳେ ଆସନ୍ତି, ଯାଆନ୍ତି, କହନ୍ତି, ଏମିତି ହୁଏ। ଆଜି ଆମର ଯେଉଁ ଡିସିପ୍ଲିନାରୀ ଆକ୍ସନ କମିଟିର ମିଟିଂ ହୋଇଥିଲା, ଏବଂ ମିଟିଂ ଏବେ ବି ଜାରି ଅଛି, ଫର୍ଷ୍ଟ ହାଫ୍ ପାଇଁ ବସିଛି, ଏବଂ ସେକେଣ୍ଡ ହାଫ୍ 6 ବଜେ ଫେର୍ ବସିବ। 6 ବଜା ପରେ ଆପଣଙ୍କର ଯାହା ନିଷ୍ପତ୍ତି ହୋଇଛି ଆମେ ଜଣେଇଦେବୁ। ଡିସିପ୍ଲିନାରୀ ଆକ୍ସନ କମିଟି ବହୁତ ଗୁଡ଼ିଏ ଆମର ସଦସ୍ୟମାନଙ୍କୁ ରିଷ୍ଟେଟ୍ କରିବାର ଅଛି, ଏ ବାବଦରେ ରିଷ୍ଟେଟ୍ ଗୁଡ଼ାକ କରିବାର ଅଛି, ସେ ବାବଦରେ ଆମେ ବସିଛୁ, ଏବଂ ଦଳ କେମିତି ମଜବୁତ ହେବ, ଭଲ ହିସାବରେ ଚାଲିବ, ସେ ଉପରେ ଆମେମାନେ ଆଲୋଚନା କରୁଛୁ। ଦେଖନ୍ତୁ, ମୁଁ ତ ଜାଣିନି, ମୁଁ ତ ଏଇଠି ଆମର ମିଟିଂରେ ବସିଥିଲି, ସେ ବାବଦରେ ଜାଣିଲା ପରେ ବା ଦେଖିଲା ପରେ ମୁଁ ନେକ୍ସଟ କଥା କହିବି। ଶୁଣି ଯାଆନ୍ତୁ, ଆପଣଙ୍କର ଅଗତି ନିବର୍ତ୍ତେ କହିବା ଲାଗି ଚାହେଁ, ଯେକୌଣସି ନିଲମ୍ବନ ହେଉ ବା ସସ୍ପେଣ୍ଡ ହେଉ ବା ଏଆଇସିସି ନେଇଛି, ତାକୁ କ'ଣ ପିସିସି କରିପାରିବ କି? ସେଇଟା ସେମାନେ ଆଜି ଯଦି ତାଙ୍କର କିଛି ଦାବି ରଖିଛନ୍ତି, ଭଲ ଦାବି ରଖିଥିବେ, ତାହେଲେ ଏଆଇସିସି ସୁବିଚାର କରିବ। ସେଇଟା ଏଆଇସିସିର କାର୍ଯ୍ୟ ଅଛି, ଆମର ପରିସରଭୁକ୍ତ ନୁହଁ। ଆମେ ତ ଜାଣିନାହୁଁ, ଶୁଣନ୍ତୁ ମ୍ୟାଡ଼ାମ, ଆମେ ତ ଜାଣିନାହୁଁ, ଜାଣିଲା ପରେ ଆମର ପାଖେ କାଗଜ ଆସିଲେ ଆମେ ଫେର୍ କିଛି କହିପାରିବୁ। ନାଇଁ, ଏମିତି ଏମିତି ତ ଆମେ ଶୁଣିନାହୁଁ କି ଏମିତି କିଏ କହିବେ ନାହିଁ। ନିଶ୍ଚିତ ଭାବରେ ଯେ କୌଣସି ଲୋକ ପାର୍ଟି ବିରୁଦ୍ଧରେ କହିବ, ତାର ଏଗେନଷ୍ଟରେ ନିଶ୍ଚିତ ଭାବରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ଶୁଣି ଯାଆନ୍ତୁ, ମୁଁ ତ ଜାଣିନି, ମୁଁ ତ ଜାଣିନାହିଁ, ଏବଂ ଜାଣିଲା ପରେ ସେ ଉପରେ ମୁଁ ଆମର କମିଟିକୁ ଡାକିବି, ବିଚାର କରିବୁ। ଏବଂ ଗୋଟେ ଭାଇ ପଚାରୁଥିଲେ, ମୁଁ ତ ସେ କମିଟିରେ ନଥିଲି, ଆମର ନୂଆ କମିଟି 15 ଦିନ କି ମାସେ ହେଲା ହେଇଛି, ସେ ବାବଦରେ ଏଆଇସିସି ତ କ୍ଲିୟର ତାଙ୍କର ସସ୍ପେଣ୍ଡ କରିବାର ଅର୍ଡ଼ର ବାହାର କରିଛି, ତା ସେ ଅର୍ଡ଼ର କ୍ଲିୟର ହେଲା ପରେ ସେ ଭିତରେ ପଶିବାର କ'ଣ ଦରକାର ନାହିଁ ମୁଁ ଭାବୁଛି। ଦେଖନ୍ତୁ, ଯେକୌଣସି ଘର ଥାଉ, ଯେକୌଣସି ପାର୍ଟି ବା ପରିବାର ଥାଉ, ନିଶ୍ଚିତ ଭାବରେ ଆମେ ଶୃଙ୍ଖଳିତ ହୋଇ ରହିବା ଦରକାର। ଦେଖନ୍ତୁ, ମୋର ଆସିବାର ଟ୍ରେନ୍ ଲେଟ୍ ହେଲା, ସେଥିପାଇଁ ମୁଁ ମୋର ଘରେ ଏ ବୈଠକ ଡାକିଲି, ଏବଂ ଘରେ ବୈଠକରେ ସମସ୍ତ ମେମ୍ବର ଆଜି ଉପସ୍ଥିତ ଅଛନ୍ତି, ଏବଂ ମିଟିଂ ଏବେ ଅଧାରେ ଅଛି, ଆଉ ଥରେ ବସିବ 6:00 ସେ ସମୟରେ ଯାହା ଆମେ ନିଷ୍ପତ୍ତି କରିଛୁ ନିଶ୍ଚିତ ଭାବରେ ଆପଣମାନଙ୍କୁ ଜଣାଇବୁ। ଦେଖନ୍ତୁ, ସେ ବାବଦରେ ମୁଁ କିଛି କହିପାରିବି ନାହିଁ, ଯେହେତୁ କି ଆମେ ଯେଉଁ କାଗଜ ଦେଖିଛୁ, ନିଲମ୍ବନ କାଗଜ ଯାହା ବି ଆମେ ମାନେ ଆପଣମାନେ ଦେଖିଛନ୍ତି, ସେଇଟା ଏଆଇସିସି କରିଛି, ଏଆଇସିସିର ଉପରେ ଆମେ ନୁହଁ, ବା ସେ ବାବଦରେ ଆମେ କିଛି ଜାଣିନୁ। ଦେଖନ୍ତୁ, ଓଡ଼ିଶାର ଲୋକ ତାଙ୍କୁ ଭୋଟ ଦେଇଛନ୍ତି, ଏବଂ ତାଙ୍କର ରେକର୍ଡ଼ ଯଦି ସେ ଭାଙ୍ଗୁଛନ୍ତି ଆମର ଜ୍ୟୋତି ବସୁର, ନିଶ୍ଚିତ ଭାବରେ ଆମେ ସମସ୍ତେ ତାଙ୍କୁ ଶୁଭେଚ୍ଛା ଜଣାଇବୁ। କିନ୍ତୁ ଏ ପାଲିରେ ଯେଉଁଭଳି ନବୀନ ବାବୁଙ୍କୁ ବଦନାମ କରାଯାଉଛି, ବା ନବୀନ ବାବୁ ନିଜେ କିଛି କାର୍ଯ୍ୟ କରିପାରୁନାହାନ୍ତି ବା ତଦାରଖ କରିପାରୁନାହାନ୍ତି, ସେଇଟା ରାଜ୍ୟ ପାଇଁ ଦୁଃଖର ବିଷୟ। ତାଙ୍କ ଜାଗାରେ ମନ୍ତ୍ରୀମାନେ କିମ୍ବା ତାଙ୍କର ସଦସ୍ୟ ମନ୍ତ୍ରୀ MLA ମାନେ କିଛି କାର୍ଯ୍ୟ ନକରି ସରକାରୀ ଅଫିସରମାନେ 5T ସେସି ଯେଉଁ ଯାଇକରି ରିଭ୍ୟୁ କରୁଛନ୍ତି, କାର୍ଯ୍ୟ କରୁଛନ୍ତି, ସେଥିପାଇଁ ଆମେ ଏଇ ଭଳିଆ ଶାସନକୁ ନିନ୍ଦା କରୁଛୁ କି ଆସନ୍ତା ଦିନରେ ଲୋକମାନେ ଏଇ ଭଳିଆ ଶାସନକୁ ଭୋଟ ଦିଅନ୍ତୁ ନାହିଁ, ଯିଏ
मुख्यमंत्री हेबे जमती चारपाली रे माननीय मुख्यमंत्री नवीन पटनायक राज्यवासी को कार्य करूते निजे सब जिन तदारख करूते निजे सब कार्य करूते निजे स्टेटमेंट दूसरे से आई पार ना आगामी दिन में आसंता चौबीस लोक मान आम अनुरोध करुचु आगामी दिन में कांग्रेस पार्टी को भोट दियंतु से नवीन बाबू भी भल काम करेंगे।